ଆଚ୍ଛା ସାଙ୍ଗମାନେ କହିଲେ ତ ଏମିତି କୋଉ ବୋହୂ କିମ୍ବା କୋଉ ଶାଶୁ ନାହାନ୍ତି କି କହୁନାହାନ୍ତି କି ଆମ ଘରେ ଭଲ ଅଛି। କିଛି କିଛି ଶାଶୁ ମାନେ କିଛି କିଛି ବୋହୂ ମାନେ ଅଛନ୍ତି କି ନିଜ ଇଜ୍ଜତକୁ ଡରିକି ସେ ବାହାରେ ମାନେ କଥା ପକଉନାହାନ୍ତି। ଆଉ ଏମିତି କୋଉ ଘର ନାହିଁ କି ତାଙ୍କ ଘରେ କଳି ନାହିଁ। କଳି ସମସ୍ତଙ୍କ ଘରେ ଅଛି। କିନ୍ତୁ ମୋ ମାନ୍ତିରେ ଯେତେବେଳେ ଗୋଟେ ଝିଅ ବାହା ହେଇକି ଶାଶୁ ଘରୁ ଆସେ, ସିଏ ଶାଶୁ ଘରକୁ ହିଁ ଆସେ, ନା କି ଶାଶୁ ଘର ଲୋକ ଝିଅ ଘରକୁ ଯାଆନ୍ତି। ତ ଯେତେବେଳେ ଝିଅଟେ ଆସେ ଶାଶୁ ଘରକୁ, ଶାଶୁଙ୍କର ଦାୟିତ୍ୱ ହେଉଛି ସେ ବୋହୂକୁ ନିଜ ଝିଅ ରକମ ଦେଖିବାକୁ। ଯଦି ସେ ଯେହେତୁ ତାଙ୍କ ଘରେ ସେ କାମ ଦାମ ଯେଉଁଟା ଶିଖିଥିବ, ଶାଶୁ ଘରେ ସେ କାମଟା ତାଙ୍କୁ ପସନ୍ଦ ହେଉନଥିବ ଶାଶୁଘର ଲୋକଙ୍କୁ। କାହିଁକି ନା ଝିଅ ଘର ଖାଇବା ତାଙ୍କ ରହିବାଟା ଆଉ ଥୋଡ଼ି ଶାଶୁଘରେ ବି ସେମିତି ହେବ କି? ହେବନି। ସେଇଟା ଶାଶୁ ତାଙ୍କୁ କ'ଣ ନେଇ ଆଣି ଥୋଇବା ଦରକାର କି ଆଜି ଶିଖିନି କାଲିକି ସେ ଶିଖିଯିବ। କାଲି ନ ଶିଖୁ 8 ଦିନ 15 ଦିନ ମିନିମମ୍ ମାସେ 2 ମାସେ ତାଙ୍କୁ ସମୟ ଦେଉଥିବା ଦରକାର। ନା କି ସେତିକି କିଛି ନ କରିକି ସେ କିଛି ଶିଖିନି, ସେ କିଛି ଜାଣିନି, ସେ ଅମକ ସେ ଢମକ, ସେ ଏମିତି କରୁଛି କାମ, ସେମିତି କାମ କରୁଛି। ଏଇଟା ହିଁ ଶାଶୁମାନଙ୍କର ଭୁଲ। ତ ମୋ ହିସାବରେ ଯେତେବେଳେ ଆପଣମାନେ ଆସିଥିଲେ ଆପଣଙ୍କ ଘରକୁ ବାହା ହେଇକି ଶାଶୁ ଘରକୁ, ଆପଣମାନଙ୍କର ଶାଶୁ ବି ସେତେବେଳେ ସେମିତି ହେଇଥିବା ପାରନ୍ତି, ତଥାପି ସେ ଆପଣଙ୍କୁ ନେଇ ଆଣିକି ଥୋଉଥିଲେ। ଆଉ ଏବେକା ବୋହୂମାନଙ୍କୁ ଆପଣମାନେ ଯଦି ଝିଅ ରକମ ରଖିବେ ନା, ତ ସେମାନେ କାହିଁକି ଆପଣମାନଙ୍କୁ ମା ବୋଲି ନ ଦେଖିବେ? ଆପଣମାନେ ତ ତାଙ୍କୁ ଝିଅ ରକମ ଦେଖିବେ ନାହିଁ, ତ ବୋହୂମାନେ କାହିଁକି ଆପଣମାନଙ୍କୁ ଶାଶୁ ରକମ ଦେଖିବେ? କାହିଁକିନା ତୁମେ ତ ଯାହା କରିବ ସେ ତୁମକୁ ଦେଖି ସେୟା ଶିଖିବେ। ସମସ୍ତେ ଆମେ ଗୋଟେ ଛୋଟ ଛୁଆକୁ ଯେମିତିକି ବଢ଼େଇ କୁଢ଼େଇ ତାଙ୍କୁ ଯାହା ଦେଖାଉଛେ ଶିଖାଉଛେ, ସେ ତ ସେୟା ଶିଖୁଛନ୍ତି। ସେମିତି ଗୋଟେ ଝିଅ ବୋହୂ ହେଇକି ଆସିଲା ପରେ ସେ ତୁମର ମାନେ ଠାଣିଟା ସବୁ ଦେଖିଲା ନା, ଚାହାଣି ତୁମେ କେମିତି କ'ଣ ବ୍ୟବହାର କରୁଛ, କେମିତି କ'ଣ ରହୁଛ। ସେ ଆଜି ନହେଲେ କାଲି କହିବ। ତ ସିଏ ଯେତେବେଳେ ତୁମେ ତାଙ୍କୁ କହୁଛ, ସିଏ କହିଲା ବେଳକୁ ତୁମେ କହୁଛ କ'ଣ ସେ ଖରାପ। ତ କେମିତି ସିଏ ଖରାପ ହେଇଯାଉଛି, ତୁମେ ଭଲ ହେଇଯାଉଛ? କହିଲେ ସାଙ୍ଗମାନେ, ଏଇଟା କେତେ ଦୂର ଠିକ୍? ତ ଗୋଟେ ବୋହୂ ଖରାପ ହେଇଯାଉଛି, ଶାଶୁ ଭଲ ହେଇଯାଉଛନ୍ତି? କେମିତି ହେଇଯାଉଛି ଏଇଟା?